ଅଟକାଅ ତାକୁ ଅଟକାଅ। ଏ ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି, ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି। ତମେ ସେ ଅଙ୍କଲ ଟଙ୍କା ପଇସା ମତେ ଦେଇଦିଅ ଭିଡ଼ିଓ କ୍ୟାସେଟ୍। ଟଙ୍କା ପଇସା ମୋର କିଛି ଆବଶ୍ୟକ ନାହିଁ, ବାସ୍ ଖାଲି ଗୋଟେ ଛୋଟିଆ ସାହାଯ୍ୟ। ଅଙ୍କଲ ସେଦିନ ମୁଁ ଆଉ ମୋ ସାଙ୍ଗମାନେ ସେ କଲେଜରେ ଯେଉଁ ଝିଅଟାକୁ ଟଣା ଉଟରା କରିଥିଲୁ, ସେ ଝିଅଟା ତ ସୁଇସାଇଡ୍ କରିଦେଲା। ଓ ହେଇବା ଖାଲି ଆପଣ ଥିଲେ ବୋଲି ସିନା କେସ୍ଟା ଚପିଗଲା, ହେଲେ ସେ ବୁଢ଼ା ପ୍ରିନ୍ସିପାଲ ସେ ମୋତେ ଆଉ ମୋ ସାଙ୍ଗମାନଙ୍କୁ ପରୀକ୍ଷା ଦେବା ପାଇଁ କହିଥିଲି ତମକୁ ଛାଡ଼ି ଅନ୍ୟମାନଙ୍କୁ କଲେଜରୁ ବାହାର କରିବା ପାଇଁ କହିଥିଲି। ଓ ହେଇବା କେମିତି ଅଙ୍କଲ? ମୁଁ କ'ଣ ମୋ ସାଙ୍ଗମାନଙ୍କୁ ଛାଡ଼ି ରହିପାରିବି? ଆମେ ରହିବୁ, ଆମ ପାଇଁ ସ୍ୱତନ୍ତ୍ର କୋଠରୀର ବନ୍ଦୋବସ୍ତ ହେବ। ଇରେ କପି ନ କଲେ ପାସ୍ କରିବି କେମିତି? ସେ ବିଷୟରେ ମୁଁ କିଛି କହିପାରିବିନି, ସେ ବିଷୟରେ ମୁଁ କିଛି କହିପାରିବିନି। ଓ ହେଇବା ସେ ଭିଡ଼ିଓ ବି ୟୁଟ୍ୟୁବକୁ ଚାଲିଯିବ, ସେ ବିଷୟରେ ବି ମୁଁ କିଛି କରିପାରିବିନି, ସେ ବିଷୟରେ ବି ମୁଁ କିଛି କରିପାରିବିନି। ବ୍ଲାକମେଲିଂ କ'ଣ? ତମେ ମତେ ବ୍ଲାକମେଲିଂ ପରୀକ୍ଷା ଦେଇପାରିବିନି। ବ୍ଲାକମେଲିଂ କ'ଣ?